ପଇଡ଼ ପିଇବାକୁ ଦେଇ ଅଚେତ କରି ଲୁଟ୍, ନିକଟରେ ଥିବା ମୋବାଇଲ, ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଦେଲେ। ବ୍ରହ୍ମପୁର ରେଳ ଷ୍ଟେସନରୁ ଗତକାଲି ଅପରାହ୍ନ ସମୟରେ 4 ଜଣ ଯାତ୍ରୀଙ୍କୁ ଅଚେତ ଅବସ୍ଥାରେ ଜିଆରପି ଥାନା ପୁଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଛି। ସେମାନେ ଆଙ୍କୁଲି ଅଞ୍ଚଳର କେ ସୁଭାଷ ଆଚାରୀ ଓ କେ ସୁମିତ ଆଚାରୀ। ଉଦ୍ଧାର ପରେ ସମସ୍ତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁରୀ ଗୁଣପୁର ଟ୍ରେନ୍ରେ ସେମାନେ ବ୍ରହ୍ମପୁରକୁ ଆସୁଥିଲେ। ସାକ୍ଷୀ ଗୋପାଳଠାରେ କେହି ବ୍ୟକ୍ତି ସେମାନଙ୍କୁ ପଇଡ଼ ପିଇବାକୁ ଦେଇଥିଲେ। ଏହା ପରେ ସେମାନେ ଚେତାଶୂନ୍ୟ ହେବା ପରେ ତାଙ୍କ ପାଖରେ ଥିବା ଟଙ୍କା, ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ପଇଡ଼ରେ କୌଣସି ନିଶାଦ୍ରବ୍ୟ ମିଶାଇ କେହି ଦୁର୍ବୃତ୍ତ ପିଇବାକୁ ଦେଇ ସେମାନଙ୍କଠାରୁ ଲୁଟ୍ କରିଥିବା ଅନୁମାନ କରୁଛି ଜିଆରପି ପୁଲିସ। ଅଧିକ ଆଲୋଚନା କରିବା ଆମ ସହ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହ ଯୋଡ଼ି ହୋଇଛନ୍ତି। ପୀତାମ୍ବର, କିଭଳି ଦେଖୁଛନ୍ତି ଘଟଣାକୁ ଏବଂ ଯେଉଁମାନଙ୍କୁ ପଇଡ଼ ଦେଇକି ଚେତାଶୂନ୍ୟ କରିଦିଆଯାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ଦେଖନ୍ତୁ, ଏ ହେଉଛି ଗୋଟେ ଲୋଡ୍ର ନୂଆ ତରିକା ଯେ ଯେଉଁଭଳିଆ ପୁରା ବ୍ରହ୍ମପୁର ଷ୍ଟେସନରେ ଯେତେବେଳେ ପୁରୀ ଗୁଣପୁର ଟ୍ରେନ୍ରେ ସେମାନେ ବ୍ରହ୍ମପୁରକୁ ଆସିଥିଲେ ଏବଂ ଷ୍ଟେସନରେ ସେମାନଙ୍କୁ ଯେମିତିକି 4 ଜଣ ବ୍ୟକ୍ତି ରହିଥିଲେ ଏବଂ ସେଇ ଭିତରେ ସେମାନଙ୍କୁ ପ୍ରଥମେ ପଇଡ଼ ପିଇବା ପାଇଁ ଦିଆଯାଇଥିଲା ଏବଂ ପଇଡ଼ରେ କଣ ମିଶା ଯାଇଛି ତ ସେମାନେ ଜାଣିନଥିଲେ। ଯେତେବେଳେ ପଇଡ଼ ପିଇଥିଲେ ସେଠାରେ ସେମାନେ ଅଚେତ ହୋଇଯାଇଥିଲେ ଏବଂ ଅଚେତ ହେବା ପରେ ତାଙ୍କ ନିକଟରୁ ମୋବାଇଲ ହେଉ କିମ୍ବା ଟଙ୍କା ହେଉ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିବାର ସେମାନେ ସୁଯୋଗ ପାଇଥିଲେ ଏବଂ ଏହା ଯେତେବେଳେ ଅଚେତ ଅବସ୍ଥାରେ ଥିଲେ ବ୍ରହ୍ମପୁର ଜିଆରପି ପୁଲିସ ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ପରେ ଯେଉଁଭଳି ଭାବରେ ସେମାନଙ୍କୁ ଏମକେସିଜିକୁ ସ୍ଥାନାନ୍ତରଣ କରିଥିଲା ଏବଂ ଯେଉଁଭଳି ଭାବରେ ସେଇ ମଧ୍ୟରେ 2 ଜଣଙ୍କର ବର୍ତ୍ତମାନ ସମୟରେ ବ୍ରହ୍ମପୁର ଅଞ୍ଚଳର 2 ଜଣଙ୍କ ପରିଚୟ ମିଳିଛି, ଜଣେ କେ ସୁଭାଷ ଆଚାରୀ, କେ ସୁମିତ ଆଚାରୀ। ଏବଂ ଯେମିତିକି କୁହାଯାଉଛି ଯେଉଁ ପଇଡ଼ ଦିଆଯାଉଛି ଏବଂ ସେ ପଇଡ଼ ଯେହେତୁ ସେମାନେ ଅଚେତ ପୂର୍ବରୁ ପଇଡ଼ ପିଇଥିଲେ ସେଥିରେ କଣ ମିଶା ଯାଇଥିଲା ଏବଂ ସେମାନଙ୍କ ବର୍ତ୍ତମାନ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ଅନ୍ୟପଟେ ଜିଆରପି ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି, କାହିଁକି ନା ଯେହେତୁ ଷ୍ଟେସନ ପରିସରରେ ସେମାନେ ଅଚେତ ଅବସ୍ଥାରେ ଥିଲେ, କେଉଁ ପରିସ୍ଥିତିରେ ଆସିଲେ, କିଏ ସେମାନଙ୍କୁ ପଇଡ଼ ଦେଲା ବା ସେମାନେ କାହାଠାରୁ ପିଇଲେ ଏବଂ କେତେ ଜଣ ଆସିଥିଲେ ସବୁକୁ ନେଇକି ବର୍ତ୍ତମାନ ଜିଆରପି ପୋଲିସ ତଦନ୍ତ କରିବ, କାହିଁକି ନା ଏହି ହେତୁ ଓଡ଼ିଶାରେ ପ୍ରଥମ ଘଟଣା ହୋଇପାରେ ଯେ ଯେଉଁଭଳି ଭାବରେ ଲୁଟ୍ କରିବାର ନୂଆ ତରିକା ଏବଂ ଯାହାକି ଷ୍ଟେସନ ପରିସର ଭିତରେ ଯେଉଁଠି କ୍ୟାମେରା, ସିସିଟିଭି, ଭିଜୁଆଲ ମଧ୍ୟ ଥାଇପାରେ ତାକୁ ମଧ୍ୟ ବଡ଼ ପ୍ରମାଣ ମଧ୍ୟ ପୁରା ଯୋଗାଇପାରେ ଜିଆରପି ପୋଲିସକୁ। ତ ଏସବୁକୁ ନେଇକି ବର୍ତ୍ତମାନ ସମୟରେ ଜିଆରପି ପୋଲିସ ଗୋଟିଏ ପଟେ ତଦନ୍ତ କରୁଛି, ଅନ୍ୟପଟେ ଏମକେସିଜିରେ ଟ୍ରିଟମେଣ୍ଟ ଚାଲିଛି। 2 ଜଣଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବେ ମିଳିଛି ବ୍ରହ୍ମପୁର ଅଞ୍ଚଳର ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କଲେ ଜଣାପଡ଼ିବ ଯେ ଘଟଣା ପ୍ରକୃତରେ କଣ, କାହିଁକି ନା ଏ ଗୋଟେ ଲୁଟିବାର ନୂଆ ତରିକା, ଲୁଟ୍ କରିବାର ନୂଆ ତରିକା ଏବଂ ବୟୋଜ୍ୟେଷ୍ଠ ମାନଙ୍କୁ କାହିଁକି ଏଭଳି ଭାବରେ ପ୍ରଲୋଭିତ କଲେ, ପ୍ରଥମେ ବିଶ୍ୱାସ ତାପରେ ଲୁଟ୍। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହ ଯୋଡ଼ି ହୋଇଥିଲେ ଏବଂ ତମାମ ଆଲୋଚନା